କବିତାର ଶୀର୍ଷକ, ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ମାଗଣା ଶିକ୍ଷା ନାଁରେ ଏଠାରେ ବହୁତ ଶିଶୁଙ୍କ ଭବିଷ୍ୟତ ପଡ଼େ ବଳି। ଶିକ୍ଷା ଅନୁଷ୍ଠାନେ ବେଶୀ ରାଜନୀତି, ଦିନୁ ଦିନୁ ବଢ଼େ କଳି। ସରକାରୀ ସ୍କୁଲରେ ପଢ଼ିଲେ ବି ପିଲା ଟିଉସନ ତାଙ୍କୁ ଭରସା। ଛାତ୍ର ଅନୁପାତେ ଶିକ୍ଷକ ନିଅଣ୍ଟ, କେଉଁଠାରେ ପୁଣି ବଳକା। ଶିକ୍ଷାଧିକାରୀ ଚତୁରେ ଖସନ୍ତି, ଶିକ୍ଷାଧିକାରୀ ଚତୁରେ ଖସନ୍ତି ଅଠା ବୋଳି ଦେଇ ସରକାରଙ୍କର ମୁଣ୍ଡରେ। କୁହ ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ବିଦ୍ୟାଳୟେ ଯଦି କନ୍ଦଳ ଲାଗିଲା କିଛି ଅଧିକାରୀ ଖୁସି। କୁହୁଳା ଧୂଆଁରେ କାଗଜ ପକାଇ ବଢ଼ାନ୍ତି ନଗଦ ରାଶି। ଗୁଣାତ୍ମକ ଶିକ୍ଷା ଚୁଲିକି ଗଲାଣି ସତେ ଗଉଡ଼ ଜଗିଛି ଗାଈ। ମାସକୁ ମାସ ତ ଦରମା ମିଳୁଛି ବସ ଚୁପଚାପ ହୋଇ। ପରୀକ୍ଷା ପ୍ରଶ୍ନର ଉତ୍ତରଗୁଡ଼ିକ ଲେଖିଦିଅ କଳା ପଟାରେ। ବହି ପଛେ ପଢ଼ି ନପାରୁ ପିଲାଟି ନାଁ ଲାଗିଥାଉ ମେଧାରେ। ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଖାଇବା ପାଇଁକି ବିଦ୍ୟାଳୟେ ନାହିଁ ଘର। ବହୁ ବିଦ୍ୟାଳୟେ ପିଲାଙ୍କୁ ସହାୟ ବାରଣ୍ଡା କି ଗଛ ତଳ। ସାଙ୍ଗ ସାଥୀ ମେଳେ ଦଳ ଦଳ ହୋଇ ବସିଥାନ୍ତି ଧୂଳି ମାଟିରେ। କେବେ କାଠିଗୁଡ଼ି କେବେ କାଉମଳ ପଡ଼ି ଯାଉଥାଏ ଭାତରେ। ଶିକ୍ଷା ଅଧିକାରୀ ସ୍କୁଲ ବୁଲୁଥାନ୍ତି ଚାଳକକୁ ନେଇ ସାଥୀରେ। ଗାଁ ପିଲା ବୋଲି କେତେ ଅବହେଳା, ଗାଁ ପିଲା ବୋଲି କେତେ ଅବହେଳା ଖାଉଥାନ୍ତୁ କାଉ ମେଳରେ। ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ଶିକ୍ଷକ ବଦଳି ବେପାରଟା ଭଲ ଆଦାୟ ହଜାର ହଜାର। ଗାଇଡ୍ ଲାଇନ ଉଲ୍ଲଙ୍ଘନ ହୁଏ ନଥାଏ କାହାକୁ ଖାତର। କିଛି ଅଧିକାରୀ ପଇସା ଗୋଟାନ୍ତି ଶିକ୍ଷକ ବଦଳ ନାଆଁରେ। କାହାକୁ ଦିଅନ୍ତି ରାସ୍ତାକଡ଼ ସ୍କୁଲ, କାହାରିକୁ ବାରି ତଳରେ। ବହୁ ପ୍ରାଥମିକ ଶିକ୍ଷକ ରୁହନ୍ତି ମାନସିକ ଚାପ ଭିତରେ। କୋଶ କୋଶ ବାଟ ଦୂରରେ ଚାକିରି, ମାଆ ଥାଉ ରୋଗଶଯ୍ୟାରେ। ଧନୀମାନୀ ଯେତେ ଘର ପାଖ ସ୍କୁଲ, ଧନୀମାନୀ ଯେତେ ଘର ପାଖ ସ୍କୁଲ ଅଭାବୀ ରୁହଇ ଦୂରରେ। ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। କୁନି ଛୁଆଙ୍କର ଶିକ୍ଷାଲାଭ ପାଇଁ ବିଦ୍ୟାଳୟ ଅଟେ ମନ୍ଦିର। ତାହାର ନିର୍ମାଣ ମରାମତି ପାଇଁ ଅର୍ଥ ସଦା ହେରଫେର। ଆଁ କରି କରି ଫଟା ଚିହ୍ନ ଅଛି, ଆଁ କରି କରି ଫଟା ଚିହ୍ନ ଅଛି ଶ୍ରେଣୀ କାନ୍ଥ ଆଉ ଛାତରେ। ସଦାବେଳେ ଭୟ ଛାତି ଧକ ଧକ ପଡ଼ିଯିବ କେବେ ମୁଣ୍ଡରେ। ମରାମତି ପାଇଁ ଆସୁଥିବା ଧନ ସରିଯାଏ ଭାଗ ବଣ୍ଟାରେ। ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ଛଅବର୍ଷର ଛୁଆ ଥାଳିଆ ଧୋଇବ, ଲାଟ୍ରିନରେ ପାଣି ଢାଳିବ। ଶିକ୍ଷକ ବିଚରା ଏତେ କାମ ସବୁ କେତେ ଜଗି ରଖି କରିବ? ପରିବା କିଣିବ ରାଶନ କିଣିବ, କିଣିବ ଗ୍ୟାସ ଅଥବା କାଠ। ପୋଷାକ ବାଣ୍ଟିବ ବଟିକା ବାଣ୍ଟିବ କେବେ ପଢ଼ାଇବ ପାଠ? ଏଇଥିପାଇଁ, ଏଇଥିପାଇଁ ତ ପଇସାବାଲାଏ ସରକାରୀ ସ୍କୁଲକୁ ଚାହାନ୍ତିନି ଆଡ଼ ଆଖିରେ। ପଢ଼ିବା ପିଲାଙ୍କୁ ଟିକଲ କରନ୍ତି ପଢ଼ୁଛନ୍ତି ଅଣ୍ଡା ସ୍କୁଲରେ। ମୁଁ କାହିଁକି ପଢ଼ାଇବି କୁହ ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ଶିକ୍ଷକ ତାଲିମ ପଇସା ବି ଏଠି ହୋଇଯାଏ ବାଟମାରଣା। ସବୁ ଜାଣିଶୁଣି ଶିକ୍ଷକ ନୀରବ, ପାଟି ଫିଟାଇବା ହୋଇଛି ମନା। ଏତେ ଖାଇ ଖାଇ ଅଧିକାରୀଙ୍କର ପେଟ ତ ଜମାରୁ ପୂରେନା। ହାଉଁ ହାଉଁ ହୋଇ ଘୂରି ବୁଲୁଛନ୍ତି ସତେକି ଖାଇବେ ତାଟିଆ ଗିନା। ଲାଜ ସରମକୁ ଜଳାଞ୍ଜଳି ଦେଇ ପଇସା ଗୋଟାନ୍ତି ୟୁସି କ୍ଲିୟରାନ୍ସ ଆଳରେ। ପ୍ରାଥମିକ ଶିକ୍ଷା ସରିଲା ବେଳକୁ ଇଂରେଜ ଭାଷା ଥାଉ ଦୂରରେ। ପ୍ରାଥମିକ ଶିକ୍ଷା ସରିଲା ବେଳକୁ ପିଲାଏ ମାତୃଭାଷା ମଧ୍ୟ ପଢ଼ି ପାରନ୍ତିନି ଭଲରେ। ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। କିଛି ଅଧିକାରୀ କ୍ଷମତା ଦେଖାନ୍ତି ଶିକ୍ଷକମାନଙ୍କୁ ଏପଟ ସେପଟ କରି। ଚାର୍ଜ ଦିଆନିଆ, ବ୍ୟାଙ୍କ ଧାଇଁ ଧାଇଁ ଶିକ୍ଷାବର୍ଷ ଯାଏ ସରି। ପ୍ରଧାନ ଶିକ୍ଷକ ହୋଇଥିଲା ଯିଏ ପାଇ ଦିନେ ପଦୋନ୍ନତି। ଅଧିକାରୀ ତାଙ୍କୁ ଆସିଷ୍ଟାଣ୍ଟ କଲେ ଏ ବଡ଼ ଅଜବ ନୀତି। ପ୍ରଧାନ ଶିକ୍ଷକ ଦରମା ଅଧିକ ରହୁଛନ୍ତି ଆରାମରେ। ସହକାରୀ ଶିକ୍ଷକ, ସହକାରୀ ଶିକ୍ଷକ ପାଠ ପଢ଼ାଇବେ କିପରି ଶାନ୍ତିରେ। ଭାରପ୍ରାପ୍ତ ଲାଗି ରହୁଛନ୍ତି ପୂରା ଚାପରେ। ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ। ଆଜି ବି ଅନେକ ବିଦ୍ୟାଳୟରେ ଖେଳ ପଡ଼ିଆଟେ ନାହିଁ। ଖେଳ ସରଞ୍ଜାମ ଅନୁଦାନ ମିଳେ ଖେଳିବାକୁ ଜାଗା ନାହିଁ। କେଉଁ ବିଦ୍ୟାଳයේ କୋଠରୀ ଅଭାବ, କେଉଁଠି ଅଭାବ ଜଳ, କେଉଁଠାରେ ଭଙ୍ଗା ଡାଳ ଝୁଲିଥାଏ, କେଉଁଠି ବିଦ୍ୟୁତ ତାର। ଶିଶୁର ଶୈଶବ ହଜଇ ଏଠାରେ ସଂକୀର୍ଣ୍ଣ ପରିବେଶରେ ଶିକ୍ଷା ବିଭାଗର ଅମୃତ ହାଣ୍ଡିଟା ନୀଳ ପଡ଼ିଲାଣି ଦୁର୍ନୀତିଖୋରଙ୍କ ହାତରେ। କୁହ, ମୁଁ କାହିଁକି ପଢ଼ାଇବି ମୋ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ? ମୁଁ କାହିଁକି ପଢ଼ାଇବି ମୋ ପିଲାକୁ ସରକାରୀ ବିଦ୍ୟାଳୟରେ? ଧନ୍ୟବାଦ।